ନମସ୍ତେ ଏଣ୍ଡ ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କ ସମସ୍ତଙ୍କର ଫେଭରେଟ୍ ଟମାଟୋ ଖଟା ବନେଇବା ପାଇଁ ଯାଉଛି, ଯେଉଁଥିପାଇଁ ମୁଁ ଅଲରେଡ଼ି କଢ଼େଇ ବସେଇ ସାରିଛି ଆଉ 3ରୁ 4 ଟି ସ୍ପୁନ୍ ତେଲ ପକାଇ ତାହାକୁ ଗରମ ମଧ୍ୟ କରିସାରିଛି। ଏବେ ଆମେ ପକାଇବା ଏଥିରେ ପଞ୍ଚ ଫୁଟଣ। ପଞ୍ଚ ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ମୁଁ 3ରୁ 4ଟି ଶୁଖିଲା ଲଙ୍କା ନେଇଥିଲି, ଯେଉଁଥିକି ମୁଁ ଗଡ଼ି ଛୋଟ ଛୋଟ ଗଡ଼ି କରିଦେଇଛି, ସେଗୁଡ଼ାକୁ ପକାଇଦେବା ଏବଂ ମୁଁ ଅଳ୍ପ କିଛି ପିଆଜକୁ ଛୋଟ ଛୋଟ ଭାବରେ କାଟି ଦେଇଛି, ତାହାକୁ ମଧ୍ୟ ପକାଇଦେବା। ଆଉ କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଇଦେବା। ଭୃସଙ୍ଗ ପତ୍ର ନିହାତି ଖଟାରେ ପକାଇବେ, ଯେଉଁଥି ଦ୍ୱାରା ଖଟାର ଟେଷ୍ଟଟି ବହୁତ ଭଲ ଆସିଥାଏ। ତେବେ ଏଇ ସବୁକୁ ଚାଲନ୍ତୁ ଭଲ ଭାବରେ ଟିକେ ଭାଜିଦେବା। ସାରିଛି। ଏହାପରେ ମୁଁ 3ରୁ 4ଟି ଟମାଟୋକୁ ଛୋଟ ଛୋଟ ଭାବରେ କାଟି ଦେଇଛି, ଯାହାକୁ ମୁଁ ଏବେ ଏଇ ଫୁଟଣ ମଧ୍ୟରେ ପକାଇଦେବି। ଏହାପରେ ଆମେ ଟମାଟୋଟିକୁ ଫୁଟଣ ସହିତ ଭଲ ଭାବରେ ଗୋଳେଇ ଦେବା। ଏବେ ଏଇ ଟମାଟୋକୁ ଆମେ ଏହିପରି ଭାବରେ ଛାଡ଼ିଦେବା। ଏହାକୁ ଟିକିଏ 5ରୁ 10 ମିନିଟ୍ ପାଇଁ ଏହାକୁ ଘୋଡ଼େଇ ଦେବା, ଯେଉଁଦ୍ୱାରା ଟମାଟୋ ବହୁତ ଭଲ ଭାବରେ ଟିକେ ସିଝି। ଦେଖିପାରୁଥିବେ ଟମାଟୋ ଯାହା କିଛି ମାତ୍ରାରେ ସଫ୍ଟ ହେଇଯାଇଛି। ଏହାକୁ ପାଣି ଦ୍ୱାରା ତ ଆହୁରି ଟିକେ ସିଝେଇବା, ତେଣୁ ଏବେ ଏତିକି ହିଁ ସଫ୍ଟ ଥାଉ। ଏଥିରେ ଏବେ ଆମେ ଚିନିକୁ ପକାଇଦେବା। ଆପଣ ଚିନି ଜାଗାରେ ଗୁଡ଼ ବି ମଧ୍ୟ ୟୁଜ୍ କରିପାରିବେ। ଆଉ ଚିନି ଆପଣ କେତିକି ମିଠା ଚାହୁଁଛନ୍ତି ତା ଅନୁସାରେ ହିଁ ୟୁଜ୍ କରିବେ। ଏବେ ମୁଁ ଚିନି ପକାଇ ଦେଇଛି। ଏହାପରେ ଆମେ କିଛି ଲୁଣ ପକାଇବା ସ୍ୱାଦ ଅନୁସାରେ। ମୁଁ ମୋ ହାତର ମାପରେ ପକାଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏଥିରେ ଲୁଣକୁ ଆଡ଼୍ କରିପାରିବେ। ଏବେ ଦେଖିପାରୁଥିବେ ଯେଉଁ ମୁଁ ଚିନି ପକାଇବା ମାତ୍ରେ ହିଁ ଖଟାରୁ ପାଣି ବାହାରିବା ଆରମ୍ଭ ହେଇଗଲାଣି। ସେଥିପାଇଁ ମୁଁ ଆଗରୁ ପାଣି ଦେଇନଥିଲି, କାରଣ ଆଗରୁ ପାଣି ଦେଇଥିବା ଏବଂ ଚିନି ପକାଇବା ପରେ ପାଣି ବାହାରିବା ଦ୍ୱାରା ସେ ଅଧିକ ପାଣି ହେଇଯିବ। ସେଥିପାଇଁ ଆଗରୁ ପାଣି ଦେଇନଥିବେ, କାରଣ ଚିନି ପକାଇବା ପରେ ଖଟାରୁ ପାଣି ବାହାରିବା ଆରମ୍ଭ ହେଇଯାଇଥାଏ। ଦେଖିପାରୁଥିବେ ଖଟାର କଲର୍ଟି ବହୁତ ସୁନ୍ଦର ଦେଖାଯାଉଛି। ଏଥିରେ ଏବେ ଆମେ କିଛି ପାଣି ଦେଇଦେବା, ଯେଉଁଥି ଦ୍ୱାରା ଟମାଟୋ ବହୁତ ଭଲ ଭାବରେ ସିଝିଯିବ। ତ ପାଣି ଦେଉଛି, ଏହା ଆପଣଙ୍କ ଉପରେ ଡିପେଣ୍ଡ କି ଆପଣ କେତିକି ପାଣି ଦେଇପାରିବେ। ଦେଖନ୍ତୁ ମୁଁ ଏବେ ପାଣି ଦେଇସାରିଛି, ମୁଁ ଆଉ ଟିକେ ବି ପାଣି ଦେଇଦେଉଛି। ଏବେ ଆମେ ଏହାକୁ କଭର୍ ଦେଇଦେବା ଏବଂ ଏହାକୁ ଆମେ 10 ମିନିଟ୍ ପରେ ଚେକ୍ କରିବା। 10ରୁ 15 ମିନିଟ୍ ତ ହୋଇସାରିଛି। ତେବେ ଚାଲନ୍ତୁ ଦେଖିବା ଖଟାଟି କିପରି ହୋଇଛି। ପାଣିଆ ଦେଖିପାରୁଥିବେ ଖଟାଟି ବହୁତ ସୁନ୍ଦର ଭାବରେ ହୋଇଯାଇଛି। ଏବେ ମୁଁ ଏହାକୁ ବନ୍ଦ କରିଦେବି। ଯଦି ଆପଣମାନଙ୍କୁ ବି ଅତି ଅଳ୍ପ ସମୟରେ ଏବଂ ଅଳ୍ପ ଇନଗ୍ରିଡ଼ିଏଣ୍ଟସ୍ ଭିତରେ ଖଟା ବନେଇବାର ଅଛି, ତେବେ ଆପଣ ମୋ ଚାଲନ୍ତୁ ଏହାକୁ ଗୋଟିଏ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ ମୁଁ ଏହାକୁ ଗୋଟିଏ ପ୍ଲେଟ୍କୁ ସର୍ଭ କରିଦେଇଛି ଏବଂ ଏହାକୁ ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଧନିଆ ପତ୍ରରେ ଏହାକୁ ଗାର୍ନିସିଂ କରିଦେଇଛି। ଆପଣ ମଧ୍ୟ ଏହିପରି ଭାବରେ ଗାର୍ନିସିଂ କରି ଆପଣ ଘର ଲୋକଙ୍କୁ ଖୁଆଇ ପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବେ, ତେବେ ପ୍ଲିଜ୍ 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 ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।